ପାଳାଖେମୁଣ୍ଡି ସହରର ମୁଖ୍ୟ ବଜାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଗଜପତି ଜିଲ୍ଲା ପାଳାଖେମୁଣ୍ଡି ସହରର ମୁଖ୍ୟ ବଜାର ଅଞ୍ଚଳରେ ଆଜି ସକାଳେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିବା ଦେଖିବା ମିଳିଥିଲା। ଏହିଭଳି ବଜାର ଅଞ୍ଚଳରେ ଟ୍ରାଫିକ୍ ଜାମ୍କୁ ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଆଜି ପୁଣି ଜବରଦଖଲ ଉଚ୍ଛେଦ କରାଯାଇଥିବା ଦେଖିବା ମିଳିଛି। କିନ୍ତୁ ବାରମ୍ବାର ଏହି ଉଚ୍ଛେଦ କରୁଥିଲେ ହିଁ ଉଟା ଦୋକାନୀମାନେ ଜବରଦସ୍ତି ମୁଖ୍ୟ ରାସ୍ତା ଉପରେ ଦୋକାନ ପସରା ମେଲି ବସି ଯାଉଛନ୍ତି। ପେଟ ପାଟଣା ପାଇଁ ରାସ୍ତା ଉପରେ ମାଡ଼ି ବସୁଥିବା ବେଳେ ମୁଖ୍ୟ ବଜାର ଭିତରେ ଖାଲି ପଡ଼ି ରହିଛି ମଣ୍ଡପ ଗୁଡ଼ାକ।